ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ବୃଷ ରାଶି ଏପ୍ରିଲ ମାସ ମାସିକ ରାଶିଫଳ କେମିତି କଟିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଯାହାକି ଦେଖାଯାଉଛି, ଏପ୍ରିଲ ମାସରେ ଏ ମାସର ଫଳ ମଧ୍ୟମ ଧରଣ ରହିବ। ନା ଏତେ ଖରାପ ରହିବ, ନା ଏତେ ଭଲ ରହିବ। ଯେହେତୁ ମଧ୍ୟମ ଧରଣର ରହିବ, ତେଣୁ ଅଧିକ ଆଶା କରିବା ଏ ମାସ ଆପଣଙ୍କ ପାଇଁ ଉଚିତ ନୁହେଁ। ତେଣୁ ପରିଶ୍ରମ ଆପଣଙ୍କୁ କରିବାର ଅଛି, ମେହନତ କରିବାର ଅଛି ଏବଂ ଆଗକୁ ମଧ୍ୟ ଆପଣ ବଢ଼ିକି ଚାଲନ୍ତୁ। ଆୟ ଭଲ ରହିବ, ମାତ୍ର ବ୍ୟୟ ବହୁଳ ରହିବ। ତାମାନେ ଇନକମ୍ ଭଲ ହେବ, କିନ୍ତୁ ଖର୍ଚ୍ଚାନ୍ତ ବହୁତ ହେବାର ଦେଖାଯାଉଛି। କିଛି ଘର ପାଇଁ ହେଉ, ବ୍ୟବସାୟ ପାଇଁ ହେଉ, ଚାକିରି ପାଇଁ ହେଉ, କୌଣସି ନା କୌଣସି ବାଟେ ଆପଣ ଧନ ଖର୍ଚ୍ଚ କରିବାକୁ ପଡ଼ିପାରେ। ମାନସିକ ସ୍ତରରେ ମନୋବଳ ଦୃଢ଼ ହୋଇ ରହିବ। ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦୂର ହେବ। ମାଇଣ୍ଡ କିନ୍ତୁ ଆପଣ କନଷ୍ଟାଣ୍ଟ ରଖିବେ, ଯେଉଁଟାକି ବହୁତ ଭଲ ଜିନିଷ ସୂଚନା କି ଆପଣଙ୍କର ମନ ଯେହେତୁ ଭଲ ରହିବ। ତେଣୁ ମନ ଭଲ ରହିଲେ ଆଜ୍ଞା ସବୁ ଭଲ। ତେଣୁ ମନୋବଳ ଆପଣଙ୍କର ଯେହେତୁ ଦୃଢ଼ ରହିବ, କିଛି କାର୍ଯ୍ୟରେ ମଧ୍ୟ ସଫଳତା ମାସ ଶେଷ ଆଡ଼କୁ ପାଇପାରନ୍ତି। ଚାକିରି କ୍ଷେତ୍ରରେ ଯଦି ଆପଣ ଥାଆନ୍ତି, ନିଶ୍ଚିତ ଚାକିରିରେ ଆପଣ ଉଚ୍ଚ ପ୍ରଶଂସିତ ହେବେ, ଚାକିରିରେ ଭଲ କରିବେ ଏବଂ ଚାକିରିରେ ମଧ୍ୟ ବହୁତ କିଛି କାମରେ ସଫଳତା ମିଳିବ। ଯେଉଁମାନେ ସହଯୋଗୀ ମଧ୍ୟ ଅଛନ୍ତି, ସେମାନେ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଆପଣଙ୍କୁ ମଧ୍ୟ ଆଗକୁ ବଢ଼ିବା ପାଇଁ ମଧ୍ୟ ସାହାଯ୍ୟ ସହଯୋଗ କରିବେ ଏବଂ ଚାକିରିରେ ମଧ୍ୟ ଏମିତି କିଛି କାମ କରିବେ ଯେଉଁଦ୍ୱାରା କି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ଧୀର ମନ୍ଥ ଦେଇ ଗତି କରିବେ। ବ୍ୟବସାୟରେ ଆଗକୁ ବଢ଼ିବେ ସତ, କିନ୍ତୁ ଧୀରେ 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 ଆପଣଙ୍କୁ ବଢ଼ିବେ। ତେଣୁ ସଡ଼ନଲି ଆପଣ ବଢ଼ିବେ ନାହିଁ। ତେଣୁ ଧୀରେ ଧୀରେ ଆପଣଙ୍କୁ ବଢ଼ିବାକୁ ପଡ଼ିବ, ଯେଉଁଦ୍ୱାରା କି ଆପଣଙ୍କର ଯେଉଁ ବ୍ୟବସାୟରେ ଆପଣ ଅଛନ୍ତି, ଚେଷ୍ଟା କରନ୍ତୁ କି ବ୍ୟବସାୟ କିଛି ନୂଆ ଆକାରରେ କରିବା ପାଇଁ ବା ଏମିତି କିଛି ଚିନ୍ତା କରନ୍ତୁ ଯେଉଁଦ୍ୱାରା କି ବ୍ୟବସାୟ ଯେମିତି ଆପଣଙ୍କ ପାଇଁ ଭଲରେ ଚାଲିବ। ବିଦ୍ୟାର୍ଥୀ ଯଦି ଆପଣ ହେଇଥିବେ, ପଢ଼ାପଢ଼ିରେ ଆପଣଙ୍କୁ ଉଚ୍ଚ ଫଳ ପ୍ରାପ୍ତ ହେବ। ଯଦି କୌଣସି ପରୀକ୍ଷା ଥାଏ, ପରୀକ୍ଷାରେ ଭଲ ନମ୍ବର ରଖିବେ, ଭଲ ନମ୍ବର ରଖି ମଧ୍ୟ ପାସ୍ କରିବେ ଏବଂ ଉଚ୍ଚ ଫଳ ମଧ୍ୟ ମିଳିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ପ୍ରାୟତଃ ଭଲ ରହିବ ଏବଂ ବୁଝାମଣା ଦୁଇ ଜଣଙ୍କ ଠିକ୍ଠାକ୍ ରହିବା ଦ୍ୱାରା ପାରିବାରିକ ଜୀବନରେ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ଭଲ କଟେଇବେ ଏବଂ ଲଭ୍ରୁ ମ୍ୟାରେଜ୍ ଆଡ଼କୁ ମଧ୍ୟ ଯିବାର ମଧ୍ୟ ଦେଖାଯାଉଛି। ଭଲ ସମୟ ମଧ୍ୟ ରହୁଛି। ତେଣୁ ଯଦି ବିବାହ କରିବା ପାଇଁ ଆପଣ ଚାହୁଁଛନ୍ତି, ଲଭ୍ରୁ ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ନିଶ୍ଚିତ ଇଏ ସୁବର୍ଣ୍ଣ ସୁଯୋଗ ଏବଂ ଭଲ ସମୟ ମଧ୍ୟ ରହିଛି। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ଭଲ ସମ୍ପର୍କ ରହିବ, ଲୋକ ସମ୍ପର୍କ ବୃଦ୍ଧି ହେବ ଏବଂ କିଛି କାର୍ଯ୍ୟରେ ମଧ୍ୟ ଆପଣଙ୍କର ସଫଳତା ମିଳିବ। ଉଚ୍ଚ ପଦପଦବୀଙ୍କର ଆଶୀର୍ବାଦ ଆପଣ ଉପରେ ରହିବ। ତେଣୁ ନିଶ୍ଚିତ ରାଜନୀତିରେ ବି ଆପଣଙ୍କର ପ୍ରାୟତଃ ଭଲ ରହିବ। ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି କି ଶତ୍ରୁହାନି, ଶତ୍ରୁ କର ଛଡ଼ା ଦେଇପାରନ୍ତି, ଶତ୍ରୁ ଉପରେ ଆପଣ ହାବି ହେବେ ଏବଂ ଯାହା କିଛି ଶତ୍ରୁ ରହିଛନ୍ତି, ତାକୁ ଆପଣ ବିନାଶ କରିବେ। ପ୍ରଥମରୁ ମୁଁ ଯେମିତି ଅଲରେଡ଼ି କହିସାରିଛି କି ଆପଣଙ୍କର ଏ ମାସ ବ୍ୟୟ ଯୋଗ ମଧ୍ୟ ବି ରହୁଛି। ତେଣୁ ଆପଣ ଯେଉଁ କ୍ଷେତ୍ରରେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ନିଜ ଘର ପାଇଁ ହେଉ, ବାହାରେ କିଛି ହେଉ ବା ନିଜ ପାଇଁ ବି କିଛି ହେଉ, ଯଦି ଟଙ୍କା କେଉଁଠି ଜାଗାରେ ଖର୍ଚ୍ଚ କରୁଛନ୍ତି, ଟିକେ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ନହେଲେ ଧନ ଟିକେ ମଧ୍ୟ ଅଭାବ ହେବ। ତା ସହିତ ଆପଣଙ୍କ ଯେମିତି ଦେଖାଯାଉଛି, ଲୋଭରେ ପଡ଼ି କିଛି ଜିନିଷ କିଣି ଦେଇପାରନ୍ତି। କିଛି ସୌକିନ ଜିନିଷ ହେଉ ବା ଆପଣଙ୍କର ନିଜ ପାଇଁ କିଛି ହେଉ, ଏମିତି କିଛି ଜିନିଷ ହେଉ ଯେଉଁଦ୍ୱାରା କି କିଣିବେ, ଯେଉଁଥିପାଇଁ ଧନ ଖର୍ଚ୍ଚ ହେଇବାର ଦେଖାଯାଉଛି। ତା ସହିତ ଆପଣଙ୍କ ପରିଶ୍ରମର ଫଳ ଅବଶ୍ୟ ମିଳିବ। ପୂର୍ବରୁ ଯଦି କିଛି କାମ ପାଇଁ ପରିଶ୍ରମ ମେହନତ କରୁଥିଲେ, ନିଶ୍ଚିତ ତା ଫଳ ଆଜ୍ଞା ଆପଣଙ୍କୁ ମିଳିବ ଏବଂ ପରିଶ୍ରମ ଫଳ କେବେ ବି ବୃଥା ଯାଏ ନାହିଁ। ତା ସହିତ କଳହ ଯୋଗ ମଧ୍ୟ ରହୁଛି। ବିଶେଷ କରି 10 ତାରିଖ ପରେ ପରେ କାହା ସହିତ ମଧ୍ୟ କଳି ଝଗଡ଼ା, ଝଗଡ଼ାଝାଟି ମଧ୍ୟ ହେବାର ଦେଖାଯାଉଛି। ଘରେ ହେଇପାରେ ବା ବାହାରେ କୌଣସି ଲୋକ ସହିତ ହେଇପାରେ। ତେଣୁ ନିଶ୍ଚିତ ନିଜକୁ ଯଦି କଣ୍ଟ୍ରୋଲ କରିନେବେ, ସେମିତି କିଛି ସମସ୍ୟା ରହିବ ନାହିଁ। ତା ସହିତ ପ୍ରତାରଣା, କୌଣସି ଲୋକ ଆପଣଙ୍କୁ ଧୋକା ଦେଇପାରେ ବା ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବ ବା ଏମିତି କୌଣସି ଲଭ୍ ଲାଇଫ୍ରେ ବି ମଧ୍ୟ ବି ସମସ୍ୟା ଟିକେ ବିଶେଷ ଆସିପାରେ ମାସ ଶେଷ ଆଡ଼କୁ। ତେଣୁ ନିଶ୍ଚୟ ସେଥିପ୍ରତି ଧ୍ୟାନ ଦେବେ। ଏବଂ କଳହ ଯୋଗ ଯେହେତୁ ରହିଛି, ନିଜ ରାଗ ଉପରେ, ନିଜ କଥା ଉପରେ ସବୁବେଳେ କଣ୍ଟ୍ରୋଲ ରଖିକି ଚାଲନ୍ତୁ, ନହେଲେ ଅଯଥାରେ କାହା ସହିତ କଳି ଝଗଡ଼ା ଲାଗିପାରେ ଏବଂ ଯେଉଁଦ୍ୱାରା କି ଆପଣଙ୍କର ଯେଉଁ ଯଶ ବା ଆପଣଙ୍କର ଯେଉଁ ସୁନାମ, ନିଜର ମାନ ସମ୍ମାନ ମଧ୍ୟ ଆପଣ ହାନି ହେଇପାରେ। ତେଣୁ ନିଜକୁ ଯଦି କଣ୍ଟ୍ରୋଲ ନ କରିବେ, ଅସୁବିଧାରେ ପଡ଼ିବେ। ତା ସହିତ ଆପଣ ବିଳାସ ବ୍ୟସନର ମଧ୍ୟ ବ୍ୟବହାର କରିପାରନ୍ତି, ଘରକୁ ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ ଆଣିପାରନ୍ତି ବା ଆପଣ ଘରକୁ ନୂଆ ଗାଡ଼ି ଆଣିପାରନ୍ତି। ଏମିତି କିଛି ନୂଆ ଜିନିଷ କିଣିବାର ମଧ୍ୟ ଦେଖାଯାଉଛି। ଉପହାର ମଧ୍ୟ ଆପଣଙ୍କୁ ମିଳିପାରେ, କୌଣସି ଲୋକ ଆପଣଙ୍କୁ ଉପହାର ଦେଇପାରେ ଏବଂ ଦ୍ରବ୍ୟ ଲାଭ ହେବାର ମଧ୍ୟ ଦେଖାଯାଉଛି। ତା ସହିତ ପରୋପକାରରେ ମଧ୍ୟ କିଛିଟା ସମୟ ଆପଣ କାଟିବେ ଏବଂ ଗୌରବାନ୍ୱିତ ମଧ୍ୟ ହେବେ। ଆଦର ସମ୍ମାନ ଲୋକମାନେ କରିବେ, ସମ୍ମାନରେ ବୃଦ୍ଧି ମଧ୍ୟ ହେବ। କାର୍ଯ୍ୟ ମଧ୍ୟ ସଫଳତା ମାସ ଶେଷ ଆଡ଼କୁ ମଧ୍ୟ ପାଇପାରନ୍ତି। ଅର୍ଥ ଲାଭ ହେବ, କୌଣସି କ୍ଷେତ୍ରରୁ ମଧ୍ୟ ଧନ ଆପଣଙ୍କୁ ମିଳିବ ଏବଂ ସୁଖ ସମ୍ଭୋଗ ମଧ୍ୟ ପ୍ରାପ୍ତ କରିବେ। ମାସ ଶେଷ ଆଡ଼କୁ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ପ୍ରାୟତଃ ନିବିଡ଼ ହୋଇଯିବ। ଦୁଇ ଜଣ ଦୁଇ ଜଣ ପାଖାପାଖି ହେବେ, ସମ୍ପର୍କ ଭଲ ରହିବ ଏବଂ ଦୁଇ ଜଣଙ୍କ ଭିତରେ ମଧ୍ୟ ଭଲ ପାଇବା ବୃଦ୍ଧି ହେବ। ଏବଂ ପଥରୋଧର କିଛିଟା ମାସ ଶେଷ ଆଡ଼କୁ ଦେଖାହେଉଛି। କୌଣସି ଲୋକ ଆପଣଙ୍କୁ ପଥରୋଧ କରିପାରେ ଏବଂ କିଛି କାର୍ଯ୍ୟକୁ ହୁଏତ ଆଗକୁ ବଢ଼ାଇବା ପାଇଁ ନ ଦେଇପାରେ। ତା ସହିତ କାର୍ଯ୍ୟ ନଷ୍ଟ ହେବାର ମଧ୍ୟ ବି ମାସ ଶେଷ ଆଡ଼କୁ ଦେଖାହେଉଛି। ତେଣୁ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏ ମାସ ରଖୁଛନ୍ତି, ତାହେଲେ ଆପଣ ମାସ ଆରମ୍ଭରୁ କାମ ଗୁଡ଼ିକ କରିନିଅନ୍ତୁ, ଯେଉଁଦ୍ୱାରା କି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ ଏବଂ କାର୍ଯ୍ୟ ମଧ୍ୟ ନଷ୍ଟ ହେବ ନାହିଁ। ବିଶେଷ କରି ବୃଷ ରାଶିର ବ୍ୟକ୍ତିମାନଙ୍କର ଏପ୍ରିଲ ମାସ ଯାହା ଦେଖାଯାଉଛି 80% ଭଲ ରହିବ, 20% ଟିକେ ଖରାପ ରହୁଛି। ତେଣୁ ନିଜ ନିଜକୁ ଯଦି କଣ୍ଟ୍ରୋଲ କରିନେବେ, ତାହେଲେ କିଛି ସମସ୍ୟା ମଧ୍ୟ ହେବ ନାହିଁ। ଏବଂ ବୃଷ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ। ପ୍ରତ୍ୟେକ ଦିନ ସକାଳେ ଯେତେବେଳେ ଖାଦ୍ୟ ଆରମ୍ଭ କରୁଛନ୍ତି, କିଛି ମିଠା ଜାତୀୟ ଜିନିଷ ଖାଇକି ଆରମ୍ଭ କରନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଡିଓ ୟୁଜ୍ କରନ୍ତୁ, ବଡି ସ୍ୟାଣ୍ଡ ୟୁଜ୍ କରନ୍ତୁ, ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯଦି ମାନସିକ ଦୁଶ୍ଚିନ୍ତା ରହୁଛି, ତାହେଲେ ଆପଣ ହନୁମାନ ଚାଳିଶା ମଧ୍ୟ ପ୍ରତ୍ୟେକ ଦିନ ପାଠ କରିପାରିବେ ଏବଂ ପ୍ରତ୍ୟେକ ଦିନ ମଧ୍ୟ ତୁଳସୀ ଗଛ ମୂଳେ ଜଳ ଅର୍ପଣ କରନ୍ତୁ। ଇଏ ମାନସିକ ଦୁଶ୍ଚିନ୍ତା ଦୂର କରିବା ସହିତ ଜୀବନରେ ମଧ୍ୟ ଧନ ସମସ୍ୟା ଆପଣଙ୍କର ଦୂର ହେବ। ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କ ଜୀବନ ପ୍ରାୟତଃ ଦୁଃଖ ନଥାଏ, କିନ୍ତୁ ନିଜ କଲାକର୍ମ ନିଜେ ଭୋଗିବା ପାଇଁ ପଡ଼ିଥାଏ। କାରଣ ବୃଷ ରାଶିର ବ୍ୟକ୍ତିମାନେ ଯେତେବେଳେ ସାମ୍ନାବାଲା ଲୋକଙ୍କୁ ଯାହା କହିଥାନ୍ତି, ମୁହଁରେ କହିଥାନ୍ତି, ଯେଉଁଥିପାଇଁ ଲୋକମାନେ ତାଙ୍କୁ ଟିକେ ଖରାପ ଭାବିଥାନ୍ତି। କିନ୍ତୁ ବୃଷ ରାଶିର ବ୍ୟକ୍ତିମାନେ ନିଜ ମୁହଁକୁ ଯଦି କଣ୍ଟ୍ରୋଲ କରିନେବେ, ନିଜର ବାଣୀକୁ ଯଦି କଣ୍ଟ୍ରୋଲ କରିନେବେ, ତାହେଲେ ପ୍ରାୟତଃ 60% ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଏବଂ ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। ତେଣୁ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ମାତା ପିତାଙ୍କର ସେବା ଯଦି ଆପଣ କରୁଥିବେ, ନିଶ୍ଚିତ ଆପଣଙ୍କ ଜୀବନରେ ସୁଖମୟ ରହିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ରେଡ଼ କୋଡ଼ ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।